ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଡୋବରମ୍ୟାନ୍। ଆଉ ଖାସ କରି ଯଦି ଆପଣ ଗୋଟେ ସେମି ଆଡଲ୍ଟ ଡୋବରମ୍ୟାନ୍ ଚାହୁଁଛନ୍ତି, ଆପଣଙ୍କ ପାଇଁ ଡୋବରମ୍ୟାନ୍ଟି ରହିବ 7.5 ମାସ ପାଖାପାଖି। ଆପଣଙ୍କର ଡୋବରମ୍ୟାନ୍ଟି ରହୁଛି ଫିମେଲ୍ ରହୁଛି। ଆଉ ଏଠି ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରି ବୁଝିପାରିବେ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି। ଆଉ ଖାସ କରି ଗୋଟେ ଫିମେଲ୍ ଡୋବରମ୍ୟାନ୍ ଖୋଜୁଥିଲେ ଏବଂ ସେଇଟା ଆପଣଙ୍କ ସେମି ଆଡଲ୍ଟର ରହିଯାଉଛି, ଏଠି ଆପଣମାନେ ନିଜେ ଦେଖନ୍ତୁ କୁକୁର କେମିତି ଦେଖାହେଉଛି। ଏଠି ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଭାଇଙ୍କ ସାଙ୍ଗେ ଡିଟେଲ୍ସ କଣ୍ଟାକ୍ଟ କରି ବୁଝିପାରିବେ। ଆଉ ଦେଖନ୍ତୁ, ଯେକୌଣସି ଆପଣମାନେ ଯେକୌଣସି ଜାଗାରେ କୁକୁର ଆଣନ୍ତୁ, ଆପଣ ସବୁବେଳେ ତା ଖାଇବା ପିଇବା ହେଉ, ତା ଭ୍ୟାକ୍ସିନେସନ୍ କଥା, ପ୍ରିଭିୟସ୍ ଓନର୍ ତାକୁ କେମିତି ରଖୁଥିଲେ, ଏ ବିଷୟରେ ଯେମିତି ହେଲେ ଡିଟେଲ୍ସ ବୁଝିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଗକୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତେଣୁ ଆଜି ଆପଣଙ୍କ ପାଇଁ ନେଇ ଆସିଥିଲି ଏଇ ଛୋଟିଆ ଭିଡ଼ିଓଟି, ଆଗକୁ ଆହୁରି ନୂଆ ନୂଆ ଏମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବି। ସେଥିଲାଗି ଆମ ସହ ଯୋଡ଼ି ହେଇ ରହିଥାନ୍ତୁ, ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ପ୍ରାଇସ୍ ଅଲରେଡ଼ି ଆପଣ ଭାଇଙ୍କଠୁ ଫୋନ୍ କରି ବୁଝିଥାନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି ଆଉ ଥରେ ମଧ୍ୟ କହିଦେଉଛି, ଆପଣଙ୍କର 7.5 ମାସର ପାଖାପାଖି ଆପଣଙ୍କର ରହିଯାଉଛି। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।